ପିଲାମାନେ ମୋତେ ଦେଖି ଚିହ୍ନି ପାରୁଛ? ମୁଁ ହେଲି ଚକୁଳିଆ ପଣ୍ଡା। ଆଜି ମୁଁ ଗୀତ ମାଧ୍ୟମରେ କିଛି କହିବାକୁ ଆସିଛି। ମନ ଦେଇ ଶୁଣିବ ହେଲା। ଶୁଣ ଶୁଣ ସୁଧି ଚଟେ ଦେଇ ମନ କନ୍ନା, ଚକୁଳିଆ ପଣ୍ଡା ମୁହିଁ କରୁଛି ବଖାଣ। ଆହା କରୁଛି ବଖାଣ। ଆଜିର ଏଇ ଯୁଗ ପରା ବିକାଶର ଯୁଗ। ଗୁଣାତ୍ମକ ଶିକ୍ଷା ଲୋଡ଼ା ହୁଏ ଏଠି ଜାଳ। ଆହା ହୁଏ ଏଠି ଜାଳ। ଶୁଣ ଶୁଣ ମା ମୋର ଶୁଣ ଏ ଭଉଣୀ, ସେଥିପାଇଁ ଖୋଜ ସଠିକ ବିଦ୍ୟାଳୟ ପୁଣି। ଦୂର ଦୂରାନ୍ତକୁ ଯିବା ପ୍ରୟୋଜନ ନାହିଁ, ଅଛି ନିକଟରେ ଏକ ବିଦ୍ୟାଳୟ ଏହି। ହାଇ ବିଦ୍ୟାଳୟ ଏହି। ଟାଟା ଡିଏଭି ନାମ ଯେ ଅଟଇ ଏହାର, ସର୍ବାଙ୍ଗ ବିକାଶ ଜହି ହୁଏ ଏ ଶିଶୁର। ଆହା ହୁଏ ଏ ଶିଶୁର। ବିଶାଇସି ବା ଏଠି ଅଧ୍ୟକ୍ଷ ଅଟନ୍ତି, ତାଙ୍କ ନେତୃତ୍ୱରେ ଅଭିଜ୍ଞ ଗୁରୁ ଯେ ଅଛନ୍ତି। ଆହା ଅଭିଜ୍ଞ ଗୁରୁ ଯେ ଅଛନ୍ତି। ପାଠ ପଢ଼ା ସହ ଖେଳକୁଦ ଏଠି ହୁଏ। ଫୋନ୍ ଗେମ୍ ଠାରୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ, ଭାଇ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ। ଏଣ୍ଟରଟେନମେଣ୍ଟ ବାର୍ଷିକ ମେଗା ପ୍ରଦର୍ଶନୀ, କ୍ୟାରିୟର କାଉନସିଲିଂ ହୁଏ ଏଠି ପୁଣି। ଆହା ହୁଏ ଏଠି ପୁଣି। ଓ ଜ୍ଞାନ ବିଜ୍ଞାନର ବିକାଶ କରେଇବା ପାଇଁ, ଷ୍ଟେଟ କ୍ଲବ ଅଛି ଏଠି ଜାଣିଥାନ୍ତି ଭାଇ। ଆହା ଜାଣିଥାନ୍ତି ଭାଇ। କେତେ ଜାତୀୟ ଦିବସ ପାଳନ ଯେ ହୁଏ, ରଥଯାତ୍ରା ରାକ୍ଷୀ ଠାରୁ ଜନ୍ମାଷ୍ଟମୀ ଯାଏ। ଆହା ଜନ୍ମାଷ୍ଟମୀ ଯାଏ। ବ୍ଲୁ ଡେ ଗ୍ରୀନ ଡେ ୟେଲୋ ଡେ ପୁଣି, ଶିଶୁ ହସି ଖେଳି ଶିଖିଥାଏ ପୁଣି। ଆହା ଶିଖିଥାଏ ପୁଣି। ପ୍ରତି ରବିବାର ଏଠି ବୁକ୍ ରିଡିଂ ହୁଏ, ସ୍କିଲ୍ କ୍ଲାସ୍ ପୁଣି ଏଠି